ସୁସ୍ଥ ରହିବାର 10ଟି ନିୟମ। ଖାଦ୍ୟ ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। ସକାଳେ ବ୍ରଶ୍ କରିବା ପୂର୍ବରୁ 1ରୁ 2 ଗ୍ଲାସ୍ ଥଣ୍ଡା ବେଶୀ ନଥିବା, ଗରମ ବେଶୀ ନଥିବା ପାଣି ପିଅନ୍ତୁ। ଶୋଇବା 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ସବୁବେଳେ ନାକ ଦ୍ୱାରା ନିଶ୍ୱାସ ନିଅନ୍ତୁ। ପାଟିରୁ ନିଶ୍ୱାସ ନେବା ଦ୍ୱାରା ବାୟୁରେ ଥିବା ଜୀବାଣୁ ଫିଲ୍ଟର ହୋଇପାରନ୍ତି ନାହିଁ, ଫଳରେ ଅନେକ ରୋଗ ଆମନ୍ତ୍ରଣ କରିବା ସହିତ ସମାନ। ଗୋଟିଏ ଦିନରେ ଅତି କମରେ 8ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ। ଫ୍ରିଜରରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଯଦି ଚା ପିଉଛନ୍ତି, ତେବେ ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ଚା ପିଅନ୍ତୁ ନାହିଁ, କିଛି ସମୟ ପରେ ପିଅନ୍ତୁ। ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଆନ୍ତୁ। ଯେଉଁମାନଙ୍କର ଖାଦ୍ୟ ହଜମ କରିବା କ୍ଷମତା କମ୍, ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ। ସୁସ୍ଥ ରହିବା ପାଇଁ ଟେନସନ୍ ମୁକ୍ତ ରହିବା ଅତ୍ୟନ୍ତ ଜରୁରୀ।